ଜଗନ୍ନାଥ। ଜୟ ଜଗନ୍ନାଥ। ଆମେ ଗୋଲୁମୁଲୁ ବ୍ଲଗ୍ରୁ ମୁଁ ଚିନୁ, ଏଇ ବୋଉ ଦୁଇ ଜଣ ଯାକ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆମେ ଆଜି ପ୍ରଥମ ଥର ଗୋଟେ, ପ୍ରଥମ ଥର ନୁହେଁ, କିନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଫାର୍ଷ୍ଟ ଟାଇମ୍ ଗୋଟେ କେକ୍ ବନେଇବାକୁ ଯାଉଛୁ, ଯେଉଁଟାକି ସମସ୍ତେ ଆପଣମାନେ ଜାଣିଛନ୍ତି। ସେଇଟା ହେଲା ବିସ୍କୁଟ୍ କେକ୍। ବିସ୍କୁଟ୍ କେକ୍ଟା ସମସ୍ତେ ଗୋଟେ ପ୍ରକାର ବିସ୍କୁଟ୍ ନେଇକି ହିଁ କରନ୍ତି, କିନ୍ତୁ ଆମେ ବୋଉଙ୍କର ଗୋଟେ ଆଇଡ଼ିଆ ବୋଉ ଆମର ଦେଇଛନ୍ତି କି ଆମେ ସବୁ ପ୍ରକାରର ବିସ୍କୁଟ୍କୁ ମିଶେଇକି ଗୋଟେ ବିସ୍କୁଟ୍ କେକ୍ ବନେଇବା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଚାଲନ୍ତୁ ଏଥର ଆମେ କେକ୍ରେ କ'ଣ କ'ଣ ଜିନିଷ ସବୁ ମୁଁ ମିଶେଇଛି, ସେଇଟାକୁ ଆପଣଙ୍କୁ ଦେଖାଉଛି। ଏଇଟା ହେଲା ଗୁଣ୍ଡ ଚିନି, ଏଇଟା ହେଲା ସଜେଇବା ପାଇଁ କାଜୁ ଆଉ ଆଲମଣ୍ଡ, ଆଉ କେକ୍ରେ ଦେବା ପାଇଁ ଗୁଜୁରାତି, ତାକୁ ମୁଁ ଗୁଣ୍ଡ କରିବି। ଆଉ ଏଇଟା ହେଲା ଏସେନ୍ସ, ଭ୍ୟାନିଲା ଏସେନ୍ସ, ଆଉ କିଛି ଇନୋ ନେଇଛି ଆଡ଼୍ କରିବା ପାଇଁ, ଆଉ ଏଇଟା ହେଲା କ୍ଷୀର, ଆଉ ଏଇଟା ହେଲା ତେଲ, ଆଉ ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଏଇଟା, ଯେଉଁଟାକି ଆମେ ମିକ୍ସ ବିସ୍କୁଟ୍, ଯେଉଁଥିରେ କି ସବୁ ପ୍ରକାରର ବିସ୍କୁଟ୍ ମିଶିଛି, ଯେମିତି ଚକୋଲେଟ୍ ଆଉ ନର୍ମାଲ୍ କ୍ରଞ୍ଚ ବିସ୍କୁଟ୍, ମ୍ୟାରିଗୋଲ୍ଡ, ସବୁ ପ୍ରକାରର ବିସ୍କୁଟ୍ ମିଶିଛି। ଏଇଟା ମିକ୍ସ ବିସ୍କୁଟ୍ର ଗୁଣ୍ଡଟା ହେଇଛି ଆମର। ଏବେ ଚାଲନ୍ତୁ ଆକୁ ମିକ୍ସ କରିବା। 4 କପ୍ କ୍ଷୀର ନେବ। ଏଥିରେ ଆମେ ଫାଷ୍ଟ କ୍ଷୀର ମିକ୍ସ କରିବା। ଆଗ ଆମେ ମାନେ ବ୍ୟାଟରଟା ବନେଇବା ପାଇଁ ଯେତିକି କ୍ଷୀର ଆବଶ୍ୟକ, ଆମେ ସେତିକି କ୍ଷୀର ହିଁ ନେବା, ଯାହାଫଳରେ ଏଇ ବ୍ୟାଟରଟା ଯେମିତି ପାଣିଆ ନ ହୋଇଯାଏ କି କାଠ ମାନେ ହାର୍ଡ଼ ନ ହେଇଯାଏ। ସେଥିପାଇଁ ଆମେ ଏଥିରେ ଧୀରେ ଧୀରେ କରିକି କ୍ଷୀର ମିକ୍ସ କରିବା, ଆଉ ଆକୁ ପୁରା ଭଲ ଭାବରେ ମିକ୍ସ କରାହେବ, କାରଣ ଯଦି ଏଥିରେ ଗେଟା ଫେଟା କିଛି ରହିଗଲା, ତାହେଲେ ସେଇଟା କେକ୍ ବନେଇବାରେ ଅସୁବିଧା ହେବ ଆଉ ମାନେ ଗେଟା ଟାଇପ୍ର ରହିଯିବ। ଆଉ ତାକୁ ଏମିତି ଆମେ ଭଲ ଭାବରେ ତାକୁ ମିକ୍ସ କରିବା, ଯେମିତିକି ଏଥିରେ ଯେମିତି ଗେଟା ସବୁ ନ ରହେ। ହେଲା କ୍ଷୀର ନେବି। ଏଟା ଚାଲିଛି ଆମର ମିକ୍ସ। ବୋଉ, ଏଥିରେ ଆଉ ଟିକେ କ୍ଷୀର ଦିଅନ୍ତୁ ଆପଣ। କ୍ଷୀର ଆଉ ଟିକେ ଦେବେ, ଆଉ ଆମେ ଏଥିରେ 1 କପ୍ ତେଲ ମଧ୍ୟ ବ୍ୟବହାର କରୁଛେ। ଏଇ ମିକ୍ସ ବେଳେ ତେଲଟା ୟୁଜ୍ କରିଦେଲେ ଭଲ, କାରଣ ଭଲ ଭାବରେ ତେଲ ଆଉ କ୍ଷୀର ଆଉ ବିସ୍କୁଟ୍ ତିନିଟାକ ମିକ୍ସ ହେଇପାରିବ, ଯାହାଫଳରେ ଆଉ ପଛରେ ମିଶିବା କିଛି ଆବଶ୍ୟକ ନାହିଁ। ମୋର ଏଇଟା ଫାଷ୍ଟ, ମୁଁ ଏବେ ନୂଆ ନୂଆ ୟୁଟ୍ୟୁବ୍ କରୁଛି, ତେଣୁ କରିକି ମୋର କହିବା ଶୈଳୀ ଆଉ ଦେଖେଇବା ଶୈଳୀ ଟିକେ ଭୁଲ ଭାଲ ହେଉଛି, ମୁଁ ନିଜେ ଫିଲ୍ କରିପାରୁଛି, ବଟ୍ ସେଇଟାକୁ ସମସ୍ତେ ଟିକେ ଇଗ୍ନୋର କରିବେ, ନୂଆ ଭାବିକି ସବୁ ମୋତେ କ୍ଷମା କରିଦେବେ, ଆଉ ମୋର ଭୁଲଟାକୁ ଟିକେ କମେଣ୍ଟରେ ଜଣେଇଦେବେ, କାରଣ ଆପଣମାନଙ୍କଠୁ ହିଁ ମୁଁ ଶିଖିବି। ଆପଣମାନେ କମେଣ୍ଟ ଦେଲେ ମୋର କେଉଁଠି ଭୁଲ ରହୁଛି, ମୁଁ ସେଇଟା ଜାଣିପାରିବି ନା, ତ ସେଇଟାକୁ ମୁଁ ସୁଧାରିବି। କେତେଟା ପକେଇଲେ କହିବ। ଏବେ ଏଥିରେ ଆମେ ଚିନି ଆଡ଼୍ କରିବା। ମୁଁ ଚିନି ଏଥିରେ 3ଟା ନେଇଛି। ଆଗରୁ 2ଟା ପକେଇ ଦେଇଥିଲି, ଆଉ ଏବେ ଗୋଟେ ପକାଉଛି। ଏଥିରେ ମୁଁ ଭ୍ୟାନିଲା ଏସେନ୍ସ, ଗୁଜୁରାତି ଗୁଣ୍ଡ ଆଉ ଗୋଟେ ଇନୋ ପକେଇକି ଏବେ ଟିକେ ଭଲ ଭାବରେ ମିକ୍ସ କରୁଛି। ଦେଖନ୍ତୁ କେମିତି ମିକ୍ସ ମୁଁ କରୁଛି। ଅଲମୋଷ୍ଟ ମିକ୍ସ ହେଇସାରିଲାଣି। ଏବେ ଆମେ ତାକୁ ବସେଇବା ପାଇଁ ଜାଗା ରେଡ଼ି କରିଦେବା। ତାକୁ ସବୁଆଡ଼ୁ ଧରିକି କରିବାଟା କରିଲେ, ଚାରିଆଡ଼ୁ ଧରିକି ମିକ୍ସ କରିଦେଲେ ସେଇଟା ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ଆମର ପୁରା ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଜାଗାକୁ କାଢ଼ିକି ବସେଇଦେବା। ଏବେ ଆମେ କରେଇ ବସେଇ ଦେଇଛେ। କରେଇ ଏବେ ତାତିଗଲାଣି। ଆମେ ସେଥିରେ ଲୁଣ ପକେଇଦେବା ଆଉ ଲୁଣକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ସିଏ ଗରମ ହେବା ଭିତରେ ଆମେ ଏପଟେ ବ୍ୟାଟେଲଟାକୁ ଜାଗାକୁ କାଢ଼ିଦେବି। କେକ୍ ଜାଗାକୁ କାଢ଼ି ଦେଇକି କେକ୍ ବସେଇଦେବା। ଇଏ କାଟିବା ଭିତରେ ଆମେ ସେପଟେ ଆମର କେକ୍ଟାକୁ ଜାଗାରେ ବସେଇ ରେଡ଼ି କରି, ଏ ଜାଗାଟାକୁ ମୁଁ ଟିକେ ହାଲକା ଭାବରେ ତତେଇ ଦେଇଛି। ସେଥିରେ ଟିକେ ତେଲ ଦେଇଦେଉଛି। ତେଲ ଦେଇଦେଲେ ସେଇଟା ଛାଡ଼ିବାରେ ସୁବିଧା ହେବ। ତେଲଟାକୁ ଆମେ ଏମିତି କରିକି ଚାରିଆଡ଼ିକି ବୁଲେଇ ଦେବା। ଆପଣ ଚାହିଁଲେ ବି ହାତରେ ଚାରିଆଡ଼ିକି ବୁଲେଇ ପାରିବେ। ଦେଖନ୍ତୁ କେମିତି ଭଲ ଭାବରେ ମୁଁ ଚାରିଆଡ଼ିକି ବୁଲେଇ ବୁଲେଇ ସେଟାକୁ ଦେଉଛି। ଏମିତି ଚାରିପଟୁ ଦେଇଦେଲେ ସେଇଟା ଆଉ ଲାଖିବନି କି କେକ୍ଟା ଆଉ ଛିଡ଼ିଲା ଭଳିଆ ହେବ ନାହିଁ, ଯାହାଫଳରେ ଆମର କେକ୍ଟା ଅତି ସୁନ୍ଦର ଭାବରେ ଉଠିବ। ଆପଣମାନେ ଚାହିଁଲେ ବି ୟାକୁ ବ୍ରସ୍ କିମ୍ବା ହାତରେ ବି ଭଲ ଭାବରେ ମିକ୍ସ କରିପାରିବେ। ତ ଯେହେତୁ ଗୋଟେ ହାତରେ କରୁଛି, ସେଥିପାଇଁ ମୁଁ ଏମିତି ବୁଲେଇ ଦେଉଛି। ମୋର ବ୍ରସ୍ ଅଛି, ବଟ୍ ମୁଁ ଏମିତି କରିକି ଚାରିଆଡ଼େ ବୁଲେଇ ଦେଉଛି। ହେଇଗଲା। ଏବେ ଆମେ ଏଇ ମୋ କେକ୍ ଜାଗାଟାରେ ଗୋଟେ ବଟର୍ ପେପର୍ଟାକୁ ଏମିତି ଦେଇ ଦେଇକି ତାକୁ ଚାରିପଟୁ ଏମିତି ଛାଡ଼ିଦେଲି। ଆପଣ ଚାହିଁଲେ ତାକୁ ସାଇଜ୍ରେ ବି କାଟିକି ଦେଇପାରିବେ। ମୁଁ ତାକୁ ଏବେ ତାକୁ ଦେଇ ଦେଇକି ରଖିଦେଉଛି। ଏବେ ଚାଲନ୍ତୁ ଆମେ କେକ୍ ପ୍ରସ୍ତୁତ ଜାଗାରେ ବଟର୍ ପେପର୍ ଟିକେ ପକାଇଦେବା। ରଖିଦେବା, ଯାହାଫଳରେ ଆପଣଙ୍କର କେକ୍ଟା ଭଲ ଭାବରେ ଉଠିପାରିବ। ଆଉ ସେଥିରେ ତା ଉପରେ ହାଲକା ଭାବରେ ମୁଁ ଟିକେ ତେଲ ଆଡ଼୍ କରିଦେଇଛି, ଯାହାଫଳରେ ସେଇଟା କେକ୍ଟା ଭଲ ଭାବରେ ଉଠିପାରିବ। ଏବେ ଆମେ ପ୍ରସ୍ତୁତ ବ୍ୟାଟରକୁ ତା ଦେହରେ ଦେବା। ଏବେ ଆମେ ତାକୁ ବ୍ୟାଟର ଦେଇଦେଲେ ତ ତାକୁ ଚାରିଆଡ଼ିକି ଟିକେ ଭଲ ଭାବରେ ଖେଳେଇ ଦେବା। ତାପରେ ତାକୁ ଆମେ ସଜେଇବା। ତାକୁ ଏମିତି କରିବା ଦ୍ୱାରା ସେଇଟା ଚାରିଆଡ଼ିକୁ ସମାନ ଭାବରେ ରହିବ, ଯାହାଫଳରେ କେଉଁଟା ଉଚ୍ଚା ନିଚା ଏମିତି ରହିବନି କି ଭିତରଟା ବି କାଦୁଆ ହେବନି। ତାପରେ ଆମେ କେକ୍ଟାକୁ ଏମିତି ଟିକେ ଟିକେ ବାଡ଼େଇ ଦେବା, ଯାହାଫଳରେ ତା ଭିତରେ ଯାହା ବି ବବଲ୍ସ ଯାହା ବି ଥିବ ସେଇଟା ସବୁ ଉପରକୁ ଉଠି ଆସିବ। ଯେହେତୁ ମୋର ଭଲ ଭାବରେ ମିକ୍ସ ହେଇଯାଇଛି, ସେଥିପାଇଁ ଏଥିରୁ କିଛି ବି ବବଲ୍ସ ବାହାରୁନି। ତାକୁ ଆମେ ହାତରେ ଏମିତି ଟିକେ ସଜେଇ ସାଇଜ୍ କରିବା ପାଇଁ ଥାପି ଥାପି ଦେବା, ଯାହାଫଳରେ କେକ୍ଟା ଅତି ସୁନ୍ଦର ଦେଖାଯିବ। ଯାହା ବି ଏମିତି ବାଡ଼େଇ ଦେବା ଦ୍ୱାରା ଯାହା ବି ବବଲ୍ସ ଥିବ, ଦେଖନ୍ତୁ ତଥାପି ଟିକେ ଟିକେ ବବଲ୍ସ ମୋର ବାହାରୁଛି, ଆପଣ ଦେଖିପାରୁଥିବେ। ଏବେ ଦେଖନ୍ତୁ ଆମର ଚାରିଆଡ଼ିକି ସବୁ ସମାନ ଭାବରେ ହେଇଯାଇଛି। ଏବେ ତାକୁ ଆମେ ସଜେଇବା। ତାକୁ ଜଷ୍ଟ ଏମିତି କାଜୁ ଟିକେ ଦେଇକି ଫାଷ୍ଟ କାଜୁ ଦେଇଦେବା। କାଜୁ ଦେଇକି ଟିକେ ସଜେଇଦେବା ଏମିତି। ଆପଣ ଯେମିତି ବି ଷ୍ଟାଇଲରେ ଦେଇପାରନ୍ତି, ମୁଁ ଏମିତି ନର୍ମାଲ ଇଏରେ ଦେଇଦେଉଛି, କିଛି ନାହିଁ। ତା ଦେହରେ ଆପଣ ଚାହିଁଲେ ବି ଟୁଟି ଫୁଟି ବି ଦେଇପାରିବେ, ସେଇଟା ଆହୁରି ସୁନ୍ଦର ଦେଖାଯିବ। ଆଉ ଚେରି ବି ଦେଇପାରିବେ, ଭଲ ଲାଗିବ ଦେଖିବାକୁ। ନାଲି ରଙ୍ଗର ଟୁଟି ଫୁଟି ଆଉ ଗ୍ରୀନ୍ କଲର୍ର ଟୁଟି ଫୁଟି ଦେଇଦେଲେ ଆହୁରି କେକ୍ଟା ସୁନ୍ଦର ଦେଖାଯିବ ଆଉ ଖାଇବାକୁ ମଧ୍ୟ ୟମି ଲାଗିବ। ଏଇଟା ସ୍ପେଶିଆଲି ହେଉଛି ପିଲାଙ୍କ ପାଇଁ। ମୋର ଦୁଇଟା ଛୋଟ ପୁଅ, ତ ସେମାନଙ୍କ ପାଇଁ ହେଉଛି, ଯାହାଙ୍କ ନାଁରେ ଏଇ ବ୍ଲଗ୍ଟା ମୋର ଗୋଲୁ ମୋଲୁ। ଆକ୍ଚୁଆଲି ସେମାନଙ୍କ ନାଁ ହେଲା ଓମ୍ ସାଇ। ତ ଆମେ କିନ୍ତୁ ଏମିତି ଘରେ ସେମାନଙ୍କୁ ଗେଲରେ ଡାକୁଛୁ ଗୋଲୁ ମୋଲୁ। ତାପରେ ୟା ଉପରେ ଆମେ ଟିକେ ଆଲମଣ୍ଡଟାକୁ ମୁଁ ଏମିତି ଗୁଣ୍ଡ କରିକି ରଖିଛି, ତାକୁ ଆମେ ଏମିତି ଟିକେ ନାକୁ ପକାଇଦେବା, ଯାହାଫଳରେ କେକ୍ର ଟେଷ୍ଟ ଆଉ ଅଧିକ ଆସିଯିବ। ଏବେ ଆମେ ତାକୁ ଜାଗାରେ ବସେଇଦେବା। ଚାଲନ୍ତୁ, ଏବେ ଆମର କରେଇଟା ଗରମ ହେଇଯାଇଛି ଆଉ ଏଟା ବି ଗରମ ହେଇଯାଇଛି। ଏବେ ଆମେ ସେଥିରେ କେକ୍ଟାକୁ ବସେଇଦେବା ଏବଂ କଭର୍ ଦେଇଦେବା। ପ୍ରସ୍ତୁତ ହେବା ପାଇଁ ମାତ୍ର 15 ମିନିଟ୍ ଲାଗିବ। ମୁଁ ଆକୁ ଦେଖନ୍ତୁ ମିଡ଼ିୟମ୍ ସିମ୍ରେ ହିଁ ରଖିଛି, ଏ ମିଡ଼ିୟମ୍ ସିମ୍ରେ ହିଁ ରହିବ ଆଉ ମ୍ୟାକ୍ସିମମ୍ 15 ମିନିଟ୍ ଭିତରେ cake ready, biscuit cake ready. ଏବେ ମୁଁ ଜାଗାରୁ କେକ୍ଟାକୁ କାଢ଼ି ଦେଇଛି, କାରଣ ଏଇଟା ଟିକେ ବହୁତ ଗରମ ଅଛି। ତ ମୁଁ ପିଲା ଦୁଇଟା ବି ଏଇଠି ବୁଲୁଛନ୍ତି। ଯଦି ମୁଁ ଜାଗା ସହିତ ନେଉଛି ନା, ସେ ଧରି ପକେଇଲେ ତାଙ୍କ ହାତ ଫଟକା ହେଇଯିବ। ଦେଖନ୍ତୁ, କେକ୍ଟା କେତେ ଭଲ ହେଇଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଚାଲନ୍ତୁ, ଏବେ ଆକୁ କାଟିବା। ଇଏ ଆଉ ଟିକେ ଥଣ୍ଡା ହେଇଯାଉ, ଥଣ୍ଡା ହେଇଗଲା ପରେ କାଟିବା। ତାତିଛି, ତାତିଛି। ଏବେ ଆମର କେକ୍ ପ୍ରସ୍ତୁତ ହେଇଗଲା ଏବଂ ଥଣ୍ଡା ବି ହେଇଗଲାଣି। ଆଉ ଏବେ ମୋର ଦୁଇଟା ଯାକ ପୁଅ କେକ୍ କାଟିବେ। କାଟ। ଥଣ୍ଡା, ପୁରା ଥଣ୍ଡା ହେଇଗଲାଣି ବାବା। Happy birthday to you. Happy birthday to you. To you. Baba. Happy birthday. ଏବେ ଆମର ଭିଡ଼ିଓ, ଆଜି ପାଇଁ ଭିଡ଼ିଓଟି ଏତିକି। ମୋର କେକ୍ଟି ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ବି କରିବେ। ବାସ୍, ଏତିକି କହିକି ରହୁଛି। ମୋର।